ବାଳ ଖେଳ ମୁଁ ଖେଳିବି ମୁଁ ବି ଆଉ ଖେଳିବି ତାହେଲେ ଆମେ ସବୁ ଘରକୁ ଯିବା ଆରେ ହେ ମୁଁ ତ ଯାଇପାରିବିନି ଏକୁଟିଆ ତମେ ଯଦି ସମସ୍ତେ ଯିବ ମୁଁ ଯିବି କାହିଁକି ନା ଆମ ଘର ବାଟେ ଗଲା ବେଳେ ଗୋଟେ ମଶାଣି ପଡିବ ରୁହ ଆମ ଘର ବାଟେ ଗଲା ବେଳେ ଗୋଟେ ବର ଗଛରେ ପଡିବ ସେ ବର ଗଛରେ ଗୋଟେ ବଡ ଭୂତଟେ ଧଳା ଶାଢୀ ପିନ୍ଧିକି ସେ ସବୁବେଳେ ସେ ବର ଗଛ ଉପରେ ବସେ ଭୂତ ନା ତ ଜେଜେ ବୈଠକ ରୁହ ସେଠି କଣ ଗୋଟେ ଠିଆ ହେଲା ଭଳିଆ ଲାଗୁଛି ସେ ସମସ୍ତଙ୍କୁ ଦେଖିଲେ ସେଠିକି ଟିକେ ଚାଲ ସେ ଆଉଛି ନା ଆରେ ଭାଇ ସେ ଉଡା କୁଆଡେ ଗଲା ଆମ ଭଲ ଖାଇଲେ ସେ ଓଡା ବୋଧେ ଯାଇଥିଲା ବୋଧେ ପାସ୍ ଯାଇଥିଲା ବୋଧେ ମତେ କହିଗଲା କହିଲା ଭାଇ ତମେ ଯାଉଥା ଆଗରେ ମୁଁ ପାସ୍ ବସିକି ଯାଉଛି ଚାଲ ଦେଖିବା ସେ କୁଆଡେ ଗଲା ଆରେ ଭାଇ ଭୂତ ମାଡ଼ ହେଇଗଲା କଣ ହେଲା ଭୂତ ବଡ ହଉଛି ଭୂତ ତ ମାଡ଼ ହୁଏନି ସତରେ ମାଡ଼ ଚାଲ ଦେଖିଆ ସେଟା କଣଟା ଇଏ ତ ଗୋଟେ ମଣିଷଟା ଆରେ ଭାଇ ଛାଡ ଏ ଥାଉ ଏଥିରେ ତ ମାଡ଼ ଖାଇଲେ ଛାଡ ଘରକୁ ଛାଡ ଆରେ ଇଏ ଉଡା ଭାଇ ଦେଖିଲୁ ସେଠି ପୁଣି କିଏ ଆରେ ସିଏ ତାରି ଭଳିଆ ଗୋଟେ ପୁଣି ହେଇଥାଉ ସେ ଚୋର